ଆଜି ହେଉଛି ରଜ ପର୍ବ, ଯେତେବେଳେ ଆପଣଙ୍କ ଝିଅ ବୟସରେ ଥିଲେ ସେତେବେଳେ ରଜ ସେଲିବ୍ରେସନ କରୁଥିଲେ? ଆଜି ବହୁତ ସେଲିବ୍ରେସନ କରୁ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଏବେ ତ ଏମାନଙ୍କୁ ଦେଖିକି ଆହୁରି ବଢିଆ ଲାଗୁଛି। ସେତେବେଳେ ଆପଣ ରଜ ସେଲିବ୍ରେସନ କରୁଥିଲେ? ସେଲିବ୍ରେସନ କଲେ ବହୁତ ବହୁତ ତଫାତ ଥିଲା, ଖାଲି ଦୋଳି ଥିଲା ଏତେଟା ପରେ ଏବେ ଯେମିତି ସେମିତି ନଥିଲା। ଏତେ ସେତେବେଳକୁ ଆମ ପୁରୁଣା ଷ୍ଟାଇଲ ଥିଲା, ଏବେ କିନ୍ତୁ ନୂଆ ନୂଆ ଦେଖିକି ବହୁତ ଖୁସି ଲାଗୁଛି। କିନ୍ତୁ ସେତେବେଳେ ଗୋଟେ ଓଡ଼ିଆ ଢାଞ୍ଚା ଥିଲା, ଓଡ଼ିଆ ଢାଞ୍ଚା ଥିଲା, ଏବେ କିନ୍ତୁ ଟ୍ରେଣ୍ଡ ହେଇଗଲା, ଟ୍ରେଣ୍ଡ ହେଇଗଲା। ମା ମାନେ ଚୁଲିରେ ପିଠା, ହଁ ଚୁଲିରେ ପିଠା କରନ୍ତି, ଏବେ ସେ ସିଷ୍ଟମ ନାହିଁ, ଏବେ ପ୍ରେସର କରିଦେଉଛନ୍ତି, ଓଭେନରେ କରିଦେଉଛନ୍ତି, ଇଏ ପୁରା ବଦଳିଗଲା। ଇଏ ମାହୋଲଟା ବହୁତ ବଢ଼ିଆ ଲାଗୁଛି। ମ୍ୟାଡ଼ାମ ଆପଣ ଚୁଲିରେ ପିଠା କରିବା ଶିଖିଛନ୍ତି? ମୁଁ ଏତେ ଶିଖିନି, କିନ୍ତୁ ମୁଁ ଜାଣିଛି, କିନ୍ତୁ କରେନି, ଶାଶୁ ଅଛନ୍ତି କରନ୍ତି, ଆଉ ଆମେ ଓଭେନରେ କରିଦେଉଛୁ। ଆଉ ଆଜି ଆସୁଛନ୍ତି, ହଁ ଫ୍ୟାମିଲି ସହିତ ମୁଁ ସକାଳେ ଚକୁଳି କରିଥିଲି, ଘୁଗୁନି କରିଥିଲି, ତାପରେ ଇଏ ଝିଅ କହିଲା ହଉଛି ଆମେ ଦୋଳି ଖେଳିବାକୁ ଯିବା, ତାପରେ ବାହାରେ ପ୍ରୋଗ୍ରାମ ରଖିଛୁ ଖାଇବୁ ବୋଲି, ଆଉ ଘରକୁ ଗଲା ବେଳକୁ ଲେଟ୍ ହବ, କହିବେ ହଉଛି ଆମେ ରେଷ୍ଟ ଲଞ୍ଚଟା ବାହାରେ ବାହାରେ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରନ୍ତୁ।